ଯୁକ୍ତାକ୍ଷର ବହିରେ ଆପଣମାନେ ସାର୍ ଆପଣ ନାଁଟା କ'ଣ ସାର୍? ସାର୍ ମୋ ନାଁ ଶିବରାମ ମହାମୁଡ଼ କୁକୁଡ଼ାଖଣ୍ଡି ବ୍ଲକ। ସାର୍ ଆପଣଙ୍କ ନାଁଟା? ଏ ଯେଉଁ ଯୁକ୍ତାକ୍ଷର କଥା କୁହାଉଛି, ଏ ଯୁକ୍ତାକ୍ଷର କହିଲେ ପିଲାମାନଙ୍କର ବୋଧ ହୁଏ ଟିକେ ମୁଣ୍ଡ ବଥାଉଛି, କିନ୍ତୁ ଏଥିରେ ମୁଣ୍ଡ ବଥାର କାରଣ କିଛି ନାହିଁ। ମୁଣ୍ଡ ବଥାର କିଛି କାରଣ ନାହିଁ ନା ଆମେ ପୂର୍ବରୁ ପିଲାକୁ ପ୍ରଥମରୁ ଏକ ଅନୁସୁମାର ଶିଖେଇ ଅନୁସୁମାର ଉଚ୍ଚାରଣ ଅକ୍ଷର ଅକ୍ଷର ଯୋଡ଼ି ବା ବର୍ଣ୍ଣକୁ ଯୋଡ଼ି ଯୁକ୍ତାକ୍ଷର ସୃଷ୍ଟି କରାଯାଉଛି। ଏଇଠି ଦେଖନ୍ତୁ ସାର୍ ମୋ'ଙ୍କ ଅଙ୍କ ଆପଣ ଲେଖିବେ। ମୋ'ଙ୍କ ଅଙ୍କ କହିଲେ ମୋ'ଟା ପିଲା ଜାଣିଛି ଆଉ କୋ'ଟା ମଧ୍ୟ ପିଲା ଶିଖିଛି। ମୋ'ରେ କୋ ମିଶିଲେ ଅଙ୍କ ହେଉଛି, କିନ୍ତୁ ଆମେ ଚରାଚରିତ ପଦ୍ଧତିରେ ପିଲାକୁ ପରେ ଅନୁସୁମାର ଦେଇ କୋ ମଧ୍ୟ ଆମେ ଲେଖିଦେଇ ପାରୁଛେ। ଯଦି ଗୋଟେ ପିଲା 1 କ୍ଲାସରେ ପ୍ରବେଶ କରୁ ସିଏ ଯୁକ୍ତାକ୍ଷର ଜାଣିପାରୁନି, ତଥାପି ଆମେ ତାଙ୍କୁ ପ୍ରୟୋଗ କରୁଛୁ ଯେ ପରେ ଅନୁସାର ଉଚ୍ଚାରଣ ସହିତ ଅଙ୍କ ଏଇଟା ପିଲା ଟିକେ ଉଚ୍ଚ କ୍ଲାସ ଶ୍ରେଣୀ ଗଲା ପରେ ସିଏ ଏଇ ଯୋଉ ଶବ୍ଦ ବ୍ୟଞ୍ଜନ ବର୍ଣ୍ଣ ଅକ୍ଷରକୁ ନେଇ ସେ କେମିତି ତିଆରି କରିପାରୁଛି। ତେଣୁ ଅନୁସୁମାର ସହିତ ଆମେ ଯୁକ୍ତାକ୍ଷର ଶବ୍ଦର ପ୍ରୟୋଗ ସାଧାରଣତଃ ଉଚ୍ଚାରଣ ପାଇଁ ପ୍ରଥମ ଶ୍ରେଣୀରେ ପିଲା ଉଚ୍ଚାରଣ କରିବ। ସାର୍ ଶବ୍ଦ ଯାକ କ'ଣ ଲେଖା ଟିକେ ପଡ଼ିବେ? ହଁ ଅଙ୍କ ଇଏ ସାର୍ କଙ୍କଡ଼ା ମାଙ୍କଡ଼ ଟଙ୍କା ମାଙ୍କଡ଼ କାଙ୍କଡ଼ ଖାଏ ଲଙ୍କା ମରିଚ ପାଟିକୁ ରାଗ ଲାଗେ ପିଲାମାନେ ମିଠା ଖାଉଛ? ହଁ ଅଙ୍କ ଅକ୍ଷରଟାକୁ ରଙ୍ଗରେ ଲେଖା ହେଇଛି ଲାଲ ରଙ୍ଗ। ଅଙ୍କ ଅକ୍ଷରଟା ଚିହ୍ନଟା ପାଇଁ ସେ ଜାଣିପାରିବ ସାର୍ ଏଇଠି ତାର ରଙ୍ଗଟା ଅଲଗା, ସେଥିପାଇଁ ସେ ଅଙ୍କ ଅକ୍ଷରଟାକୁ ସେ ଖୋଜି ବାହାର କରିବ। ସେଇଭଳି ସାର୍ ଅଙ୍କ ମଧ୍ୟ ସେଭଳି ଯାଇଛି। ଆପଣ ଦେଖନ୍ତୁ କେମିତି ଅଙ୍ଗଟା କେମିତି ଅଛି ମୁଁ ଅଙ୍ଗ ଏଇଠି ମୁଁ ଅଙ୍ଗ ଅନୁସୁମାର ଅଙ୍ଗ। ହଁ ସାର୍ ଗଞ୍ଜାମ ଆପଣମାନେ ଜାଣିଥିବେ ଗଞ୍ଜାମ ଲେଖୁଛନ୍ତି ଆଉ ଚାମ ଅର୍ଥାତ ଗଞ୍ଜାମ ସେଭଳି ଉଚ୍ଚାରଣ ପାଇଁ କେବଳ ନା, କିନ୍ତୁ ଏଇଟା ପ୍ରକୃତରେ ଯୁକ୍ତାକ୍ଷର ଅକ୍ଷରକୁ ଅକ୍ଷର ଯୋଡ଼ି ଆମେ ଯୁକ୍ତାକ୍ଷର କରୁଛୁ। କିନ୍ତୁ ପିଲାକୁ ଛୋଟ ଶ୍ରେଣୀରେ ପ୍ରାରମ୍ଭିକ ସ୍ତରରେ ଉଚ୍ଚାରଣ ପାଇଁ ଅନୁସୁମାର ଶିଖିଛି ପିଲା ଅଙ୍ଗ ବୋଲି ଆମେ ଚାହାନ୍ତି। ସେମିତି ଅଙ୍କ ଅଞ୍ଚ ସବୁ ସାର୍ ଗୋଟିଏ ପରେ ଗୋଟିଏ ଫର୍ଦ୍ଦକୁ ଯୋଡ଼ି ଆଉ ତାକୁ ଅକ୍ଷର ସେଇ ଯୋଉ ଯୁକ୍ତାକ୍ଷର ଅକ୍ଷରଟାକୁ ହାଇଲାଇଟ୍ করে ପିଲାକୁ ଉପରେ ଶବ୍ଦ ସହିତ ପଦ ଏବଂ ପଦ ସହିତ ଉଚ୍ଚାରଣ ସହିତ ବାକ୍ୟ ଗଠନ ସହିତ ସେଇ ଚିତ୍ର ମାଧ୍ୟମରେ ଆମେ ସାଧାରଣତଃ ଦେଇଛୁ। ଏଇଟା ଦେଖନ୍ତୁ ସାର୍ କେମିତି ଅଛି ଅଞ୍ଜଟା କେମିତି ଅଛି ବାଘର ପଞ୍ଝାରେ ମୁନିଆ ନଖ ଥାଏ ଚିତ୍ରଟି ଅଛି ନା ନାଇଁ ସାର୍? ବଢ଼ିଆ ହେଇଛି। ତେଣୁକରି ଆପଣମାନେ ଜାଣିବା ଦରକାର ଅଛି ସାର୍। ଏଇଟା ଓଡ଼ିଆ ବନ୍ଧୁ ଏବଂ ଅନ୍ୟମାନଙ୍କୁ ପିଲାମାନଙ୍କର ପ୍ରଗତି ଉନ୍ନତି ଏବଂ ଅଗ୍ରଗତି ଦିଗରେ ଯେତେ ଯେମିତି ସେ ଶିଖିପାରି ଆଗ୍ରହର ସହିତ ଆପଣ ତାଙ୍କୁ ତ୍ୱରାନ୍ୱିତ କରାଇଲେ ଏହା ଚାରିଆଡ଼େ ପ୍ରକାଶ କଲେ ଆମେ ଅନୁଭବ କରିବୁ ଯେ ନିଶ୍ଚିତ ଭାବେ ଆମର କାର୍ଯ୍ୟକ୍ରମ TLMର FLN ମାଧ୍ୟମରେ TLMର କାର୍ଯ୍ୟକ୍ରମ ସାଫଲ୍ୟ ହେବ ଏବଂ ପିଲା ପାଖରେ ପହଞ୍ଚିବ। ଆଉ ପିଲାଟିଏ ମୁଖରେ ଫୁଟିଲେ ହସ ଜଗତ ରାଇଜ ଦେଖିବା ଆଉ କ'ଣ କିସ ସାର୍। ତେଣୁ ପିଲା ମୁଖରେ ହସ ଫୁଟିବା ହେଉଛି ଆମର ମୁଖ୍ୟ କାମ ଏବଂ ସେ ଆନନ୍ଦରେ ଡେଇଁ କାମ କରିବା ବୁଝିବା ସହିତ ନିଜେ କାମ କରିବା ହିଁ ଆମେ ଶ୍ରେଷ୍ଠକର ବୋଲି ମନେ କରୁଛୁ। ମୋତେ ତୁମ ସାଥିରେ ମିଶାଅ, ମୁଁ ଖେଳି ହସି ଖେଳିବି ଏବଂ କାମ କରି ବୁଝିବି। ମୁଁ କାମ କଲେ ହିଁ ମୁଁ କିଛି ବୁଝିପାରିବି। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ। ଧନ୍ୟବାଦ।